ମହିଳାଙ୍କ ମହାନତା ଏଟିଏମ୍ରୁ ପାଇଥିବା 5,000 ଟଙ୍କାକୁ ବ୍ୟାଙ୍କ ଅଧିକାରୀକୁ ଫେରାଇ ଦେଇଛନ୍ତି ମହିଳା ଜଣକ। ଏଭଳି ଘଟଣା ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲାରେ। ଗତକାଲି ଫକୀରମୋହନ ନଗରର ଜୁଲିନା ଦାସ ଆଇଟିଆଇ ଛକରେ ଥିବା ଏସ୍ବିଆଇର ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ସେଠାରେ କୌଣସି ଗ୍ରାହକ 5,000 ଟଙ୍କା ଛାଡ଼ି ପଳାଇଥିବା ଦେଖିବାକୁ ପାଇଥିଲେ। ପରେ ଜୁଲିନା ଏହି ଟଙ୍କା ସମ୍ପର୍କରେ ନିଜ ସ୍ୱାମୀଙ୍କୁ ଜଣାଇବା ସହ ବ୍ୟାଙ୍କ ସହ ଯୋଗାଯୋଗ କରି ଚିଡ଼ିଆପୋଲ ସ୍ଥିତ ଏସ୍ବିଆଇର ମୁଖ୍ୟ କାର୍ଯ୍ୟାଳୟରେ ଚିଫ୍ ମ୍ୟାନେଜରଙ୍କୁ ଭେଟି ଟଙ୍କା ଫେରାଇଥିଲେ। ମହିଳାଙ୍କ ସାଧୁତାକୁ ବ୍ୟାଙ୍କ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ଅନ୍ୟପଟେ ଟଙ୍କାକୁ ଯେଉଁ ଗ୍ରାହକ ଛାଡ଼ିଛନ୍ତି ତାକୁ ଫେରସ୍ତ ଦେବା ପାଇଁ ବ୍ୟାଙ୍କ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି ବ୍ରାଞ୍ଚର ଚିଫ୍ ମ୍ୟାନେଜର କହିଛନ୍ତି। କାଲି ଏଟିଏମ୍ ଯାଇଥିଲି ମୋର ପଇସା ଉଠାଇବା ପାଇଁ। ଏଟିଏମ୍କୁ ଗଲାବେଳକୁ ମୁଁ ଏଟିଏମ୍ଟା ପୁରେଇକି ପିନ୍ ମାରିଲା ବେଳକୁ ତଳକୁ ନେଲା ବେଳକୁ 5,000 ଟଙ୍କା ବାହାରିକି ରହିଛି। ଆମର କକା ଅଛନ୍ତି ପୋଲିସରେ, ତାଙ୍କୁ ଫୋନ୍ କରିକି କୁହାହେଲା। କକା କହିଲେ ଠିକ୍ ଅଛି, ଆମେ ମେନ୍ ବ୍ରାଞ୍ଚରେ ଯାଇକି ଫେରାଇଦେବା। ଆମେ ଯାଇଥିଲେ ବି ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲେ, ସେଠି ସାର୍ କହିଲେ ହେଡ୍ ଅଫିସ୍ ପଳାନ୍ତୁ, ସେଇଠି ଫେରାଇଦେବେ ଆଉ। ଏ ମ୍ୟାଡ଼ାମ୍ ଆସି ଆମକୁ ପଇସା ଦେଲେ, ସେ ତାଙ୍କର କାଲିର ଘଟଣା ବିଷୟରେ ବି କହିଲେ, ଆଉ ସେଥିପାଇଁ ମ୍ୟାଡ଼ାମ୍କୁ ଆମେ ଧନ୍ୟବାଦ ଦେଉଛୁ। ସେ 5,000 ଟଙ୍କା ପାଇଛନ୍ତି, 5,000 ଟଙ୍କା ହ୍ୟାଣ୍ଡ ଓଭର କରିଛନ୍ତି। ଆଉ ବର୍ତ୍ତମାନ ଆମେ ସେ ମ୍ୟାଡ଼ାମ୍ ଯିବେ ଯେତେବେଳେ ଯାଇଥିଲେ ସେଇ ଟାଇମିଂ ହିସାବରେ ଆମେ ତା ପୂର୍ବ ଟାଇମିଂରେ ଯିଏ 5,000 ଟଙ୍କା ଉଠାଇଛନ୍ତି ତାଙ୍କୁ ଫୋନ୍ କରି କଣ୍ଟାକ୍ଟ କରିବୁ, ସେଇଟା ଆମର ସିଷ୍ଟମ୍ରୁ ଦେଖିକି ଜାଣିପାରିବୁ ଆମେ।